ଅଛନ୍ତି। ଏଇ ଆମର ଲୟାର ପିଏମଜି ବିଧାନସଭା ସମ୍ମୁଖରେ ଯେଉଁ ଆମେ ଧାରଣାରେ ବସୁଛୁ, ଏହାର ଉଦ୍ଦେଶ୍ୟ ହେଉଛି ଯେଉଁ ପୂର୍ବତନ ସାଂସଦ ସାନ୍ତାଳୀ ଭାଷା ବିଜେତା ସାଲଖାନ ମୁର୍ମୁଙ୍କ ଆହ୍ୱାନରେ ଏହି ଆଜିର ଧାରଣା ପ୍ରୋଗ୍ରାମ ସାତ ପ୍ରଦେଶରେ ଚାଲିଛି। ସେହିପରି ଆମର ଏଇ ଓଡ଼ିଶାର ରାଜଭବନ ସମ୍ମୁଖରେ ଆଜି ଆମେ ମଧ୍ୟ ଧାରଣାରେ ବସିଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଏଇ ଭାରତ ଦେଶ ସମ୍ବିଧାନ, ଆଇନ ଏବଂ ଗଣତନ୍ତ୍ର ମାଧ୍ୟମରେ ଜାରି ମାନେ ଚାଲିଛି ଏବଂ ଏହି ସମ୍ବିଧାନ, ଆଇନ ଏବଂ ଗଣତନ୍ତ୍ର ବ୍ୟବସ୍ଥାକୁ ଭାରତର ମହାମହିମ ରାଷ୍ଟ୍ରପତିଠୁ ଆରମ୍ଭ କରି ଆମର ବ୍ଲକ, ବିଡ଼ିଓ, ପଞ୍ଚାୟତ ପ୍ରତିନିଧି ପର୍ଯ୍ୟନ୍ତ ଦାୟୀ ଅଟନ୍ତି ଏବଂ ଏହି ସମ୍ବିଧାନ, ଆଇନକୁ ଲାଗୁ କରିବା ପାଇଁ ସେମାନେ ପ୍ରତ୍ୟେକ ତାଙ୍କର ନିଜ ନିଜ ଆସନ ପାଇଁ ଶପଥ ଗ୍ରହଣ କରନ୍ତି ଏବଂ ଦେଶରେ ନ୍ୟାୟ ଏବଂ ଶାନ୍ତି ଏବଂ ସୁଖ ଆଣିବା ପାଇଁ ସମ୍ବିଧାନକୁ ଲାଗୁ କରିବା ପାଇଁ ଶପଥ ନେଇଥାନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆମର ଆଦିବାସୀ ସମାଜରେ ଆଜି ପର୍ଯ୍ୟନ୍ତ ସମ୍ବିଧାନ, ଆଇନ ଏବଂ ଗଣତନ୍ତ୍ର ବ୍ୟବସ୍ଥା ଲାଗୁ କରାଯାଇ ନାହିଁ। ଏହାର ଦୋଷୀ ହେଉଛନ୍ତି ଆମର ରାଷ୍ଟ୍ରପତିଠୁ ଆରମ୍ଭ କରି ବିଡ଼ିଓ, ପଞ୍ଚାୟତ ପ୍ରତିନିଧି ପର୍ଯ୍ୟନ୍ତ ଦୋଷୀ ଅଟନ୍ତି ଯେ କାହିଁକି ଆମ ପାଖରୁ ସେମାନେ ଟଙ୍କା ପଇସା ଦରମା ଆକାରରେ ନେଇକରି ଆଜି ପର୍ଯ୍ୟନ୍ତ ଆଦିବାସୀ ସମାଜରେ ସମ୍ବିଧାନ, ଆଇନକୁ ଲାଗୁ କରିପାରିଲେ ନାହିଁ ଏବଂ ଗଣତନ୍ତ୍ର ବ୍ୟବସ୍ଥା ମଧ୍ୟ ଲାଗୁ କରାଯାଇ ନାହିଁ। ଏବଂ ଅନ୍ୟ ପକ୍ଷରେ ଆମର ଯେଉଁ ପ୍ରତ୍ୟେକ ଆଦିବାସୀ ଗ୍ରାମରେ ଅଛନ୍ତି ଯେଉଁ ମାଝୀ ବାବା, ଯେଉଁ ଗ୍ରାମ ମୁଖ୍ୟମାନେ, ସେମାନେ ମଧ୍ୟ ସମ୍ବିଧାନ, ଆଇନ ଏବଂ ଗଣତନ୍ତ୍ର ବ୍ୟବସ୍ଥାକୁ ମାନନ୍ତି ନାହିଁ, ବୁଝନ୍ତି ନାହିଁ। ତେଣୁ ଆମର ଗ୍ରାମ ମୁଖ୍ୟ, ମାଝୀ ପାରଗାନା ମାନେ ମଧ୍ୟ ପ୍ରମୁଖ ଦୋଷୀ ଅଟନ୍ତି। ଏଥିପାଇଁ ଯେଉଁ ଆମର ଆଦିବାସୀ ଗ୍ରାମ ସମାଜରେ ଯେଉଁ ସମ୍ବିଧାନ, ଆଇନ ଏବଂ ଗଣତନ୍ତ୍ର ବ୍ୟବସ୍ଥା ଲାଗୁ କରାଯାଇ ନାହିଁ, ଏଥିପାଇଁ ଆମର ଆଦିବାସୀ ସମାଜରେ ସାମାଜିକ ବହିଷ୍କାର ଏବଂ କଙ୍ଗାରୁ କୋର୍ଟ ଦ୍ୱାରା ମନ ଇଚ୍ଛା ଲକ୍ଷ ଲକ୍ଷ ଟଙ୍କା ଜରିମାନା କରାଚାଲିଛି। ତତ୍ ସହିତ ଆମର ଆଦିବାସୀ ସମାଜରେ ଅଧିକାଂଶ ଡାହାଣୀ ନାମରେ ଶୋଷଣ, ଶାସନ, ଅତ୍ୟାଚାର, ହତ୍ୟା ମଧ୍ୟ ଜାରି ରହିଛି। ତେଣୁ ଆଦିବାସୀ ସେଙ୍ଗେଲ ଅଭିଯାନର ରାଷ୍ଟ୍ରୀୟ ସଭାପତି ତାଙ୍କର ପ୍ରଚେଷ୍ଟା ଯେ ଆଦିବାସୀ ସମାଜରେ ମଧ୍ୟ ଯେଉଁ ଅନ୍ୟାୟ, ଅତ୍ୟାଚାର, ଶୋଷଣ ଯେଉଁ ଜାରି ରହିଛି, ତତ୍ ସହିତ ଯେଉଁ ନିଶା ସେବନ, ଅନ୍ଧବିଶ୍ୱାସ, କୁସଂସ୍କାର ସହିତ ଯେଉଁ ଭୋଟ କ୍ରୟ ବିକ୍ରୟ ଚାଲିଛି, ତାହା ସହିତ ଆଦିବାସୀ ମହିଳା ବିରୋଧୀ ମାନସିକତା ମଧ୍ୟ ଆମର ଆଦିବାସୀ ସମାଜରେ ବେଶୀ ପରିମାଣରେ ଚାଲିଛି। ଏହାକୁ ସମାପ୍ତ କରିବା ପାଇଁ ଆଜି ଆମର ଭାରତର ମହାମହିମ ରାଷ୍ଟ୍ରପତି ଏବଂ ଓଡ଼ିଶାର ରାଜ୍ୟପାଳ ରଘୁବର ଦାସଙ୍କୁ ଆମେ ଦୃଢ଼ ଦାବି କରୁଛୁ ଯେ ଅବିଳମ୍ବ ଆମର ଆଦିବାସୀ ସମାଜରେ ମଧ୍ୟ ସମ୍ବିଧାନ, ଆଇନ ଏବଂ ଗଣତନ୍ତ୍ର ବ୍ୟବସ୍ଥାକୁ ଲାଗୁ କରି ଆମର ଆଦିବାସୀ ସମାଜରେ ଯେଉଁ ସାମାଜିକ ବାସନ୍ଦ, କଙ୍ଗାରୁ କୋର୍ଟ ଦ୍ୱାରା ମନ ଇଚ୍ଛା ଜରିମାନା ଏବଂ ଡାହାଣୀ ନାମରେ ହତ୍ୟା, ନିଶା ସେବନ, ଅନ୍ଧବିଶ୍ୱାସ, କୁସଂସ୍କାର ପରି କୁକାର୍ଯ୍ୟକୁ ସମାପ୍ତ କରିବାକୁ ଆମେ ଆଜି ଦାବି କରୁଛୁ। ଏଇଥିପାଇଁ ଆଜି ଆମେ ଓଡ଼ିଶାର ରାଜଭବନ ବିଧାନସଭା ସମ୍ମୁଖରେ ଆଜି ଏହି ଧାରଣା ପ୍ରଦର୍ଶନ କରୁଅଛୁ। ଏହି ଧାରଣା ପ୍ରଦର୍ଶନ ମାଧ୍ୟମରେ ଆମର ମହାମହିମ ରାଷ୍ଟ୍ରପତି ଏବଂ ଓଡ଼ିଶାର ରାଜ୍ୟପାଳ, ଗଭର୍ଣ୍ଣରକୁ ଆଦିବାସୀ ସମାଜରେ ସମ୍ବିଧାନ, ଆଇନ ଏବଂ ଗଣତନ୍ତ୍ର ବ୍ୟବସ୍ଥାକୁ ଲାଗୁ କରିବା ପାଇଁ ଆମେ ଡିମାଣ୍ଡ କରୁଛୁ। ଯଦି ଏହାକୁ ଆଗାମୀ ଦିନରେ ଲାଗୁ କରା ନଯାଏ, ତେବେ ଆମେ ଏହି ଆନ୍ଦୋଳନକୁ ଉଚ୍ଚର ଉଚ୍ଚସ୍ତର ସ୍ଥାନକୁ ଆମେ ଏହି ଆନ୍ଦୋଳନକୁ ତୀବ୍ରତର କରିବୁ ଏବଂ ଆମେ ସେମାନଙ୍କୁ ଆକ୍ଷେପ କରି କହିବୁ, ଯେଉଁ ପୋଲିସ ପ୍ରଶାସନ ମାନେ ଆଦିବାସୀ ସମାଜରେ ଆଜି ପର୍ଯ୍ୟନ୍ତ ଆଇନ କାନୁନ ଲାଗୁ କରୁନାହାନ୍ତି, ସେମାନଙ୍କୁ କ'ଣ ପାଇଁ ଦରମା ଦିଆହେବ? ତାଙ୍କର ଦରମାକୁ ବନ୍ଦ କରି ଦିଆଯିବ। ଏହିପରି ମଧ୍ୟ ଆଦିବାସୀ ସେଙ୍ଗେଲ ଅଭିଯାନ ପକ୍ଷରୁ ଆନ୍ଦୋଳନ ଜାରି ରଖିବା ପାଇଁ ବାଧ୍ୟ ହେବୁ। ତ ବନ୍ଧୁଗଣ, ଆଜିର କାର୍ଯ୍ୟକ୍ରମ ବିଷୟରେ ମୁଁ ସଂକ୍ଷିପ୍ତ ଭାବରେ ମୁଁ ଆପଣଙ୍କୁ ଏତିକି ଓଡ଼ିଆରେ ଟିକେ କହିଲି। ତ ବର୍ତ୍ତମାନ ମୁଁ ଦୁଇ ପଦ ମୁଁ ସାନ୍ତାଳରେ କହିବି।